ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଦ୍ୟାଳୟ ପରିସରରୁ ମିଳିଛି 215 ଶିଶୁଙ୍କ ମୃତଦେହ। ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବିଦ୍ୟାଳୟକୁ ମନ୍ଦିର ବୋଲି କୁହାଯାଇଥାଏ। ସେଇ ମନ୍ଦିର ପଛପଟୁ ଯେଉଁ ବିଦ୍ୟାଳୟକୁ ଯେଉଁ ମନ୍ଦିର କୁହାଯାଏ, ସେଇ ବିଦ୍ୟାଳୟର ପଛପଟରୁ ମିଳିଛି ମୃତଦେହ, ପୁଣି ପିଲାଙ୍କର 215 ଶିଶୁଙ୍କର ମୃତଦେହ। ତେବେ ଅଧିକାଂଶ ଶିଶୁ ପ୍ରାୟ ଏଠାରେ 3 ବର୍ଷ ଅଛନ୍ତି, କାରଣ ଘଟଣାଟି ଏମିତି ବହୁତ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ବଡ଼ ଆବାସିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ରହିଛି ସବୁଠାରୁ ବଡ଼ ବିଦ୍ୟାଳୟ ଭାବରେ ଏଇଟା ଗଣାଯାଇଥାଏ। ମାଟି ତଳୁ ବସ୍ତୁମାନଙ୍କୁ ତର୍ଜମା କରୁଥିବା ଏକ ଯନ୍ତ୍ର ରାଡାର ସାହାଯ୍ୟରେ ଏହି ମୃତଦେହ ଗୁଡ଼ିକୁ ମିଳିଥିବା ମାନେ ବର୍ତ୍ତମାନ ଜଣାପଡ଼ିଛି, ଖବର ପ୍ରକାଶ ପାଇଛି। କାରଣ ଶୁକ୍ରବାର ଦିନ କୁହାଯାଇଛି କି ଏଠାରୁ ଆହୁରି ମଧ୍ୟ ମୃତଦେହ ମିଳିବାର ସମ୍ଭାବନା ରହିଛି, କାରଣ ବିଦ୍ୟାଳୟ ପରିସରରେ ଅଧିକ ଅଞ୍ଚଳ ଖୋଜାଖୋଜି କଲେ ତାହା ଜଣାପଡ଼ିବ। ଆହୁରି ମାନେ କୁହାଯାଇଛି ଯେ ମୃତ ଶରୀର ହେଉଛି ଏକ କ୍ଷତି ଯାହା କଳ୍ପନା କରାଯାଇପାରିବନି। ନିଶ୍ଚିତ ଭାବରେ ଆମେ କହିବା 215 ପିଲା ମରିବା ବହୁତ ବଡ଼ କଥା, କାରଣ ଅଧିକାଂଶ ଶିଶୁ ଆ ଭିତରେ 3 ବର୍ଷରୁ ପ୍ରାୟ ରହିଛନ୍ତି। କାରଣ ବର୍ତ୍ତମାନ କାନାଡ଼ାର ଏକ ସମନ୍ୱୟ ଆୟୋଗ 5 ବର୍ଷ ପୂର୍ବେ ଅନୁଷ୍ଠାନରେ ପିଲାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିଥିଲେ। କୁହାଯାଇଥିଲା ଯେ ଅତ୍ୟାଚାର ଏବଂ ଅବହେଳା ଯୋଗୁଁ ଅତି କମ୍ରେ 3200 ପିଲାଙ୍କର ମୃତ୍ୟୁ ହୋଇଛି। ତେବେ କୁହାଯାଇଥିଲା ଯେ 1915ରୁ 1963 ମଧ୍ୟରେ ଯେଉଁ ରହିଛି ସ୍କୁଲ ରହିଛି, ଅତି କମ୍ରେ 51 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ 19ଶ ଶତାବ୍ଦୀରୁ 1970 ଦଶକ ମଧ୍ୟରେ 150,000 ଅଧିକ ପିଲାମାନଙ୍କର କାନାଡ଼ିଆ ସମାଜ ଭାଷା ସଂସ୍କୃତିକୁ ଗ୍ରହଣ କରିବାକୁ ବାଧ୍ୟ କରାଯାଉଥିଲା, ଏବଂ ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯିବା ସହ ସେମାନଙ୍କୁ ମାତୃଭାଷା କହିବାକୁ ଅନୁମତି ଦିଆଯାଇନଥିଲା। ଏହି ଧାରାରେ ଅନେକ ପିଲାଙ୍କୁ ମାଡ଼ ମଧ୍ୟ ଦିଆଯାଉଥିଲା ଆଉ ନିର୍ଯାତନା ଦିଆଯାଉଥିଲା, ଆଉ ସେହି ସମୟରେ ପାଖାପାଖି 6,000 ପିଲାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ବହୁତ ବଡ଼ ଘଟଣା, କାରଣ କାନାଡ଼ାରେ ଏକ ବିଦ୍ୟାଳୟ ଯେଉଁଟା ସବୁଠାରୁ ବଡ଼ ଆବାସିକ ବିଦ୍ୟାଳୟ ଭାବରେ ଗଣାଯାଇଥାଏ, ସେହି ବିଦ୍ୟାଳୟରେ ହିଁ ଏମିତିକା ମୃତଦେହ ମିଳିଛି। କାରଣ ତାଙ୍କର ଯାହା କହିବା କଥା, ମାନେ ଧର୍ମ ପାଇଁ ଧର୍ମ ନେବାକୁ ବାଧ୍ୟ କରାହେଉଥିଲା, ଖ୍ରୀଷ୍ଟିଆନ ଧର୍ମ, ତ ନ ନେଲା ବେଳକୁ ପିଲାଙ୍କୁ ଏମିତି ଅତ୍ୟାଚାର କରିକି ମାନେ ମାରିକି ପୋତି ଦେଉଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ତନାଘନା ଚାଲିଛି, କାରଣ ବର୍ତ୍ତମାନ ଯେଉଁ 215 ପିଲା ବାହାରିଛନ୍ତି, ଆହୁରି ମଧ୍ୟ ମାଟି ତଳୁ ବାହାରିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଏଇଟା ଦେଖାଉଛି ଯେ ମାନେ ସେଥିପାଇଁ ତାଙ୍କୁ ମରାଯାଇଛି କି ଅଲଗା କାରଣ ପାଇଁ ମରାଯାଇଛି, କିନ୍ତୁ ବର୍ତ୍ତମାନ କୌଣସି ରିପୋର୍ଟ ଆସିନି। ନିଶ୍ଚିତ ଭାବରେ ଆମେ 215 ପିଲା ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମାନେ ତାଙ୍କର ଗାର୍ଡିଆନ ବାପା ମା କେମିତିକା ମାନେ ସହିଥିବେ, କାରଣ ସ୍କୁଲକୁ ଗୋଟେ ମାନେ ଭରସା ଦେଇକି ପାଠ ପଢ଼ିବା ପାଇଁ ପଠାଇଥାନ୍ତି, କିନ୍ତୁ ସେହିଠାରେ ଏମିତି ଅତ୍ୟାଚାର କେବେ ବି ମାନେ ସହନୀୟ ନୁହେଁ। ଆପଣମାନଙ୍କ ମତରେ କ'ଣ ରହିଛି, ଯେଉଁ 215 ଯେଉଁ ଶିଶୁ ମୃତଦେହ ମିଳିଛି, ନିଶ୍ଚିତ ଭାବରେ ଆପଣ ଯେଉଁ କାନାଡ଼ାର ରହିଛି ସବୁଠାରୁ ବଡ଼ ଆବାସିକ ବିଦ୍ୟାଳୟ, ଏ ନେଇକି ଆପଣ କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।